ପିଲାମାନେ ତୁମର କ୍ୱେଶ୍ଚିନ୍ଟି ବା ପ୍ରଶ୍ନଟି ଦେଇଛି ତୁମର ଗୋଟିଏ ଶ୍ରେଣୀରେ ତୁମର ଟୋଟାଲ ମୋଟ ଛାତ୍ର ହେଉଛନ୍ତି କେତେ ନା 55 ଜଣ ଛାତ୍ର ଅଛନ୍ତି ଓକେ ସେତେ ମଧ୍ୟରୁ ବାଳକ ଏବଂ ସେ ଯେଉଁ ଯେତିକି ଜଣ ଛାତ୍ରଛାତ୍ରୀ ଅଛନ୍ତି ତାହେଲେ ସେମାନଙ୍କ ମଧ୍ୟରୁ ବାଳକ ଏବଂ ବାଳିକାର ଅନୁପାତ ଦେଇଛି କେତେ ନା 4:7 ଦେଇଦେଇଛି ଓକେ ତାହେଲେ ସେ ପଚାରିଛି କ'ଣ ନା କେତେ ଜଣ ଅଧିକ ବାଳିକାଙ୍କୁ ମୁଁ ଯୋଗ କଲେ କ୍ଲାସ୍ ମଧ୍ୟରେ ଯେତିକି ଜଣ ତୁମର ବାଳକ ବାଳିକା ଅଛନ୍ତି ଓକେ ସେଇ ସେତିକି ଅଛନ୍ତି ତାଙ୍କ ସହିତ ମୁଁ ଆଉ କେତେ ଜଣ ବାଳିକାଙ୍କୁ ଆଣି କ୍ଲାସ୍ ମଧ୍ୟରେ ବସେଇବି ତାହେଲେ କେତେ ଅଧିକ ଯୋଗ କଲେ ମୋର ନୂଆ ଅନୁପାତଟି ମୋର କେତେ ହେଇଯିବ 1:2 1:2 ହେଇଯିବ ଏଇଟା ହେଉଛି ମୋର କ'ଣ ନା ଏଇଟା ହେଉଛି ମୋର କୋଶ୍ଚିନ୍ଟା କୋଶ୍ଚିନ୍ ଓକେ ତାହେଲେ ତୁମେ ବର୍ତ୍ତମାନ ଆର ଆନ୍ସର୍ ବାହାର କରିବା କେମିତି ବାହାର କରିବା ଦେଖ ଉତ୍ତର ଉତ୍ତର ଲେଖ ସେ କହୁଛି ବାଳକ ବାଳିକାର ଅନୁପାତ ହେଲା କେତେ 4:7 ବାଳକ ବାଳିକାଙ୍କର ଅନୁପାତ ହେଲା 4:7 ଓକେ ତାମାନେ ଯଦି ଅନୁପାତଟା ଆଡ୍ କରେ 7:4 ତାମାନେ ପ୍ରତି 11 ଜଣ ଛାତ୍ର ମଧ୍ୟରେ 4:7 ମାନେ ଛାତ୍ର ରହୁଛନ୍ତି ଛାତ୍ରୀ ବି ରହୁଛନ୍ତି ବାଳକ ଯେଉଁଟାକି ବାଳକ ବାଳିକା ରହୁଛନ୍ତି ତାହେଲେ ପ୍ରତି 11 ଜଣ ଛାତ୍ରମାନଙ୍କ ମଧ୍ୟରେ ଆମର ଯେଉଁ 4 ଜଣ ବାଳକ ରହୁଛନ୍ତି ଏଇ 4 ଜଣ ରହିଲେ ବାଳକ ଏବଂ କେତେ ଜଣ ବାଳିକା ରହିଲେ ନା 7 ଜଣ ବାଳିକା ରହିଲେ ଓକେ ତ ମୋଟ ଛାତ୍ର କେତେ ଆମର ଆମେ ଲେଖିଲେ ଏଠି ମୋଟ ଛାତ୍ର ହେଉଛି ଆମର 55 ଜଣ ଆମର ଭାବିନିଅ ଏଇ ଯେଉଁ 11 ଜଣ ଛାତ୍ର ଯେଉଁଟାକି ତୁମର ଅନୁପାତ ରେସିଓଟା ସରି ଅନୁପାତଟା ହେଲା ତୁମର ମନେକରଟା ଗୋଟେ ଗ୍ରୁପରେ 11 ଜଣ ଛାତ୍ର ରହୁଛନ୍ତି ତାହେଲେ ତୁମର କ୍ଲାସ୍ରେ 55 ଜଣ ଛାତ୍ର ଅଛନ୍ତି ତାହେଲେ ଯଦି 55 ବିଭକ୍ତ ବା ଡିଭାଇଡ଼ କରିବା 11 ତାହେଲେ ଆମର କେତେଟା ସମୁଦାୟ ଗ୍ରୁପ ବାହାରିଯିବ ତାହେଲେ ଆମର 5ଟି ଗ୍ରୁପର ଛାତ୍ର ମାନେ 5ଟା ଗ୍ରୁପ ହେଲା ପ୍ରତି ଗ୍ରୁପରେ 11 ଲେଖା ଛାତ୍ର ରହୁଛନ୍ତି ତାହେଲେ 5ଟା ଗ୍ରୁପରେ କେତେ ଛାତ୍ର ରହିବେ ଦେଖ ତାହେଲେ 55 ଜଣ ହେଇଗଲା କିନ୍ତୁ ଆମେ ଜାଣିଛେ ପ୍ରତି ଗ୍ରୁପରେ 11 ଜଣ ଛାତ୍ର ମଧ୍ୟରୁ 4 ଜଣ ବାଳକ ରହୁଛନ୍ତି 7 ଜଣ ବାଳିକା ରହୁଛନ୍ତି ତାହେଲେ 5ଟା ଗ୍ରୁପ ହେଲା ଯଦି ଗୋଟେ ଗ୍ରୁପରେ 4 ଜଣ ବାଳକ ରହିଲେ ତାହେଲେ 5ଟା ଗ୍ରୁପରେ କେତେ ରହିବେ 5ଟା ଗ୍ରୁପରେ 5×4 ଯେଉଁଟାକି ତୁମର ହେଲା 20 ଜଣ ବାଳକ ତୁମର ଗୋଟେ ଗ୍ରୁପ ସରି 5ଟି ଗ୍ରୁପରେ 20 ଜଣ ବାଳକ ଆସିଗଲେ ସେଇଭଳି ଭାବରେ ବାଳିକା ସଂଖ୍ୟା କେମିତି ବାହାର କରିବ ବାଳିକାକୁ ବାହାର କରିବା ପାଇଁ ତୁମେ କ'ଣ କରିବ ଯେଉଁଟାକି ତୁମର 7×5 ଯେଉଁଟାକି ହେଲା କେତେ ହେଲା 35 ତାହେଲେ 35 ଜଣ ତୁମର ବାଳିକା ଆସିଗଲେ ତୁମର ଗୋଟେ ଗ୍ରୁପରେ କିନ୍ତୁ ସିଏ ପଚାରିଛି କ'ଣ ବର୍ତ୍ତମାନ ଦେଖ ସିଏ କହିଛି କ'ଣ ନା କୋଶ୍ଚିନ୍ ଦେଇଛି କେତେ ଜଣ ଅଧିକ ବାଳିକା ଯେତିକି ତୁମର ବାଳିକା ଅଛନ୍ତି ତାଠୁ ମୁଁ ଅଧିକ ବାଳିକା ଯଦି ସେମାନଙ୍କ ମଧ୍ୟରୁ କ୍ଲାସ୍ ମଧ୍ୟରେ ବସେଇଦେବି ତାହେଲେ ମୋର ନୂତନ ଅନୁପାତଟା କେତେ ହେଇଯିବ ନା ବାଳକ ବାଳିକାମାନଙ୍କର ଅନୁପାତ ହେଇଗଲା 1:2 ବା 1:2 ହେଇଗଲା ତାହେଲେ କେତେ ଜଣ ଅଧିକ ବାଳକ ସେ ବାହାର କରିବାକୁ କହିଛି ଦେଖ ଆମେ ଜାଣିଛେ ମନେକର ଆମେ କ'ଣ କଲେ ବର୍ତ୍ତମାନ ବାଳକ ହେଇଗଲେ କେତେ 20 ମୁଁ କ'ଣ କଲି 20 ଡିଭାଇଡେଡ୍ ବାଇ ବା ବିଭକ୍ତ 35 + g ଜିଟା ହେଉଛି ତୁମର କ'ଣ ଜିଟା ହେଉଛି ତୁମର କ'ଣ ନା କେତେ ଜଣ ଅଧିକ ବାଳକ ଜିଟା ହେଉଛି ତୁମର ତୁମର ଅଧିକ ବାଳିକା କେତେ ଜଣ ଅଧିକ ବାଳିକା ବର୍ତ୍ତମାନ ଯୋଗ କରିଦିଅ ହେଉଛି ଇକ୍ୱାଲ ଟୁ କେତେ ହେଇଗଲା ଯେ 1:2 ବା 1:1 ଦେଖ ଏଇଠି ତୁମର ଗୋଟେ ବଜ୍ରଗୁଣନ ବୋଲି ଗୋଟେ ଆସିବ ଯେଉଁଟାକି ତୁମର କ୍ରସ୍ ମଲ୍ଟିପ୍ଲିକେସନ୍ କହନ୍ତି ବଜ୍ର ଗୁଣନ ଏଇଟା ଖାଲି ତୁମେ ଜାଣିଥାଅ ତୁମେ ପରେ ପଢ଼ିବ କେମିତି ହେଉଛି ଏଇଟା ଦେଖ ଆର୍ ହେଉଛି ଲବ ଏଇଟା ଆର୍ ହେଉଛି ଏଇଟା ବର୍ତ୍ତମାନ ଦେଖ ମୁଁ କ'ଣ କରିବି ବଜ୍ରଗୁଣନ ପ୍ରଣାଳୀ କ'ଣ କହୁଛି ନା ଯେତେବେଳେ ତୁମର ଦୁଇଟି ପାର୍ଶ୍ୱରେ ଥିବ ତୁମର ଏଇଟା ଗୋଟେ ଇକ୍ୱେସନ୍ ବା ସମୀକରଣଟିଏ ତାହେଲେ ଦେଖ ଦୁଇଟା ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ତୁମର ଦକ୍ଷିଣ ପାର୍ଶ୍ୱ ସେଇଠି କ'ଣ କରିବ ଯଦି ତୁମ ଫ୍ରାକ୍ସନ୍ ବା ଯେଉଁଟା ତୁମର ଭଗ୍ନାଶ ଥିବ ଲବ ଅଛି ହର ବି ଅଛି ତାହେଲେ ଆର ଲବ ଲବକୁ ହର ସହିତ ମଲ୍ଟିପ୍ଲାଏ କରିବ ବା ଗୁଣନ କରିବ 20×2 ଯେଉଁଟା ଲେଖିଲେ 20×2 ସେଭଳି ଆର ହର ଇଣ୍ଟୁ ଆର ଲବ 35+g ହୋଲ୍ ଇଣ୍ଟୁ 1 ବୁଝି କହିଲୁ କେତେ ଏତିକି ଆସିଗଲା ବର୍ତ୍ତମାନ ଦେଖ ଏଠି ମଲ୍ଟିପ୍ଲାଏ କର 1କୁ ତେ 35+g ସହିତ ମଲ୍ଟିପ୍ଲ ଗୁଣନ କଲେ କେତେ ଆସିଯାଉଛି 35+g ହୋଇଛି କୁଆଡ଼େ 20×2 କେତେ ହେଲା 40 ଆସିଗଲା ତ ହୋଇଛି କୁଆଡ଼େ କେତେ ହେଇଗଲା 40×35+g ବର୍ତ୍ତମାନ ଦେଖ ମୁଁ ଯଦି ଇକ୍ୱେସନ୍ ଉଭୟ ପାର୍ଶ୍ୱରେ 35କୁ ଫେଡ଼ିଦେବି ବା ମାଇନସ୍ ସବଟ୍ରାକ୍ଟ କରିଦେବି 40-35=g ତାହେଲେ ଜିରୋ ଭ୍ୟାଲୁ ଆସିଗଲା 5 ତାହେଲେ ବର୍ତ୍ତମାନ 5ଟାକୁ ମୁଁ କ'ଣ ଧରିଥିଲି ବା ଜିରୋ ଭ୍ୟାଲୁଟାକୁ ମୁଁ କ'ଣ ଧରିଥିଲି ଜିରୋକୁ ଧରିଥିଲି କେତେ ଅଧିକ ବାଳକ ମୋର ଦରକାର ଥିଲା କେତେ ଜଣ ଅଧିକ ବାଳକ ଆଡ୍ କଲେ ବା ଯୋଗ କଲେ ମୋର ଅନୁପାତ କେତେ ହେଇଯିବ ନା 1:2 ହୋଇଯିବ ଦେଖ ବର୍ତ୍ତମାନ ପୂର୍ବରୁ ମୁଁ ବାହାର କରିଥିଲି କେତେ ଜଣ ବାଳିକା ବାହାରିଥିଲେ 35 ଜଣ ବାଳିକା ବାହାର କରିଥିଲି ତ ବର୍ତ୍ତମାନ ମୁଁ କ'ଣ କରିବି ସେହି 35ରେ ବର୍ତ୍ତମାନ 5ଟା ଯୋଗ କରିଦେବି ତାହେଲେ ମୋଟ ବାଳିକା କେତେ ହେଇଗଲେ ମୋଟ ପୂର୍ବରୁ ବାଳିକା ଥିଲେ 35 ବର୍ତ୍ତମାନ 5 ଆଡ୍ କଲେ ତାହେଲେ ସମୁଦାୟ ଯେଉଁଟାକି ନୂତନ ବାଳିକା ନୂଆ ଥର ଯେଉଁ ନୂତନ ପାଇଁ ମୋଟ ବାଳିକା କେତେ ହେଇଗଲେ 35+5 ହୋଇଛି କହିଲୁ କେତେ ହେଲା ନା 40 ଜଣ ତୁମର ବାଳିକା ଆସିଗଲେ କିନ୍ତୁ ଦେଖ ସେ ଆମେ ପ୍ରୁଭ୍ କରିବା ସତରେ ଅନୁପାତଟା ଆମର 1:2 ବା 1:2 ହେଉଛି ନା ନାହିଁ ବାଳକ
ତାହେଲେ ବାଳକ ଅନୁପାତ ବାଳିକା, ବାଳକ କେତେ ହେଇଗଲା ବର୍ତ୍ତମାନ ଦେଖ 20, ତାହେଲେ ବାଳିକା ହେଇଗଲା କେତେ 40, 20 ଅନୁପାତ 40 ତ କେତେ ହେଇଯିବ 20 ଡିଭାଇଡେଡ୍ ବାଇ 40, ଦୁଇରେ କାଟିଲେ କେତେ ଯେ 1 2, ତାହେଲେ ହେଇଗଲା 1 ଡିଭାଇଡେଡ୍ ବାଇ 2। ତା ମାନେ କ'ଣ କହୁଛି ସେ, ତାମାନେ ଅନୁପାତ ଆସିଗଲା କେତେ, ଅନୁପାତ ହେଇଗଲା 1:2। ତାହେଲେ କୋଶ୍ଚିନ୍ ବୁଝିପାରିଲା ପିଲାମାନେ, ତାହେଲେ ଏଇଠି ତମେ ପାଇଗଲ କେମିତି ବାହାର କରିବ ଅନୁପାତ ବା ଏଇଭଳିଆ କୋଶ୍ଚିନ୍ ତମେ କେମିତି ସଲ୍ଭ କରିବ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଏଇ ଆୱାର ଅନୁପାତ ଉପରେ ଆଉ ବା ରେସିଓ ଉପରେ ଆମେ ଆଉ କିଛି ପ୍ରୋବ୍ଲେମ୍ ଅଧିକା କରିବା।